ନିହାତି ଭାବରେ ଆଜିଠାରୁ ବିଏମ୍ସି ପକ୍ଷରୁ ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ କିଭଳି ଭାବରେ ଡ୍ରୋନ୍ ମାଧ୍ୟମରେ ମଶାର ଲାର୍ଭାକୁ ନଷ୍ଟ କରିବା ପାଇଁ ଆଜିଠୁ ରାଜଧାନୀରେ ଡ୍ରୋନ୍ ସର୍ଭେ ଆରମ୍ଭ କରାଯାଇଛି। ଡ୍ରୋନ୍ ଉଡ଼ିବ ଏବଂ ଯାହା ତାର ଉଦ୍ଦେଶ୍ୟ ରହିଛି, ଯେଉଁ ସବୁ ନାଳ ନର୍ଦ୍ଦମା ରହିଛି ବା ଡ୍ରେନ୍ ରହିଛି ଯେଉଁଠିକି ମଶାର ଲାର୍ଭା ଦ୍ୱାରା ମଶା ବଂଶ ବୃଦ୍ଧି ହେଉଛି, ସେହି ସବୁ ସ୍ଥାନମାନଙ୍କରେ ସେ କେମିକାଲ ମାଧ୍ୟମରେ କେମିକାଲ ସିଞ୍ଚନ କରାଯିବ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଆଜି ପ୍ରଥମ ପର୍ଯ୍ୟାୟରେ ନୀଳାଦ୍ରି ବିହାର ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବିଏମ୍ସି ତରଫରୁ। କାରଣ ଆମେ ଦେଖୁଛେ ଆଗକୁ ହକି ବିଶ୍ୱକପ୍ ଆସୁଛି, ଯେଉଁଥିପାଇଁ ରାଜଧାନୀ ସଜେଇ ହେଉଛି। ଅନ୍ୟପଟେ ଆମେ ଦେଖୁଛେ ଭୁବନେଶ୍ୱରରେ ମଶା ମାଳମାଳ ମଶା, କାରଣ ପୂର୍ବରୁ ଯେତେବେଳେ ବିଏମ୍ସି ପକ୍ଷରୁ ଡ୍ରାଏ ଡ୍ରେ ପାଳନ କରାଯାଉଥିଲା, ସପ୍ତାହକୁ 2 ଦିନ ଡ୍ରାଏ ଡ୍ରେ ପାଳନ କରାଯାଉଥିଲା, କାରଣ ବର୍ଷା ଋତୁ ସମୟରେ ବର୍ଷା ଋତୁ ଆରମ୍ଭରୁ କେଉଁଠି ନା କେଉଁଠି ବିଏମ୍ସି ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, କିନ୍ତୁ ସବୁ ଜିନିଷ କେଉଁଠି ନା କେଉଁଠି ଫେଲ୍ ମାରିଥିଲା, ଯାହାର ଫଳସ୍ୱରୂପ ଆମେ ଦେଖୁଛେ ଡେଙ୍ଗୁ ମଧ୍ୟ ଗୋଟେ ସମୟରେ ଡେଙ୍ଗୁ ପୁରା ଡେଙ୍ଗୁରେ ରାଜଧାନୀରେ ବହୁତ ଆକ୍ରାନ୍ତ ମଧ୍ୟ ହେଉଥିଲେ। ବର୍ତ୍ତମାନ ସ୍ଥିତିରେ ଯଦି କହିବା ଭୁବନେଶ୍ୱରର ଲୋକମାନେ ବିଚଳିତ ଅବସ୍ଥାରେ ଅଛନ୍ତି, କାରଣ ତାଙ୍କୁ ମଶାର ଯଦି କହିବା ମଶାର ଆତଙ୍କ ଘାରିଛି ପ୍ରତି ଘରେ ପ୍ରତି ୱାର୍ଡ଼ରେ। ଯଦି ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳ କହିବା ବିଭିନ୍ନ କଲୋନୀ କଥା କହିବା, ସବୁଠି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି, ସକାଳେ ସନ୍ଧ୍ୟାବେଳେ ସବୁବେଳେ ମଶାଙ୍କର ଯଦି କହିବା ବହୁ ପରିମାଣରେ ମଶା ବୁଲୁଛନ୍ତି। କିନ୍ତୁ ମଶାକୁ ମାରିବା ପାଇଁ ଗୋଟେ ସ୍ୱତନ୍ତ୍ର ଯଦି କହିବା ବ୍ୟବସ୍ଥା କରିଛି ବିଏମ୍ସି, ଯାହାର ଫଳ ଆପଣ ଏବେ ଦେଖିପାରୁଥିବେ କିଭଳି ଭାବରେ ଡ୍ରୋନ୍ ମାଧ୍ୟମରେ ବିଏମ୍ସି ତରଫରୁ କେମିକାଲ ସିଞ୍ଚନ କରାଯାଉଛି। ସେଥିରେ ଗୋଟେ ପଟ ଗୋଟେ କ୍ୟାମେରାରେ ଆମେ ଏବେ ବିଏମ୍ସିର ଯିଏ ମେୟର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଏବେ ଏ ସ୍ପ୍ରେ ହେଲା ପରେ ଆମେ ଲୋକାଲ ରେସିଡେଣ୍ଟ ମାନଙ୍କର 2-3 ଦିନ ପରେ ପୁଣି ଫିଡ଼ବ୍ୟାକ୍ ନେବୁ, ସେ ଫିଡ଼ବ୍ୟାକ୍ରେ ପୁଣି ଜଣାପଡ଼ିବ କି ଏ ଏରିଆରେ ମସ୍କିଟୋ କମିଗଲା କି ନାହିଁ। ତ ଏ ଟାଇପ୍ ଏକ ଫିଡ଼ବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ, ପ୍ଲସ୍ ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି ତାଦ୍ୱାରା ଏରିଆ ମ୍ୟାପିଂ ହେବ, କେଉଁ ଏରିଆ ଭଲନରେବଲ୍ ଏରିଆ ଅଛି ସେ ଭଲନରେବଲ୍ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ। ନାଇଁ ଦେଖନ୍ତୁ, ଏ ୟାର ଟାଇମ୍ ଏବେ ଗୋଟେ ସ୍ପଟ୍ରେ ପୁଣି 7 ଦିନରେ ରିପିଟ୍ ହେବ, ଗୋଟେ ଦିନରେ ଗୋଟେ ମାନେ 7 ଦିନରେ ଥରେ ରିପିଟ୍ ହେବ। ଆଉର୍ ଏବଂ ଏବେ ଯେହେତୁ ବିଏମ୍ସି ଏରିଆ ବି ଅଧିକ ଅଛି, ଆଉର୍ ଯେଉଁ ମାନେ ଉପଦ୍ରବ ମାସାର ଉପଦ୍ରବ ତାହାର ଯେଉଁ ଭଲ୍ୟୁମ୍ ଅଛି ସେ ଦେଖିକି ମେ ବି ଏହାର ଇଫେକ୍ଟିଭ୍ ନ୍ୟୁଜ୍ ଦେଖିକି ପୁଣି ଆଉ ଗୋଟେ ଡ୍ରୋନ୍ ଆମେ ଏଙ୍ଗେଜ୍ କରିବା ପାଇଁ ଚିନ୍ତା କରିଛୁ। ଗୋଟିଏ ଡ୍ରୋନ୍ ଅଛି ବର୍ତ୍ତମାନ, ହଁ ସେଇ ଆମେ ଏବେ ଦେଖନ୍ତୁ ଏ ୟାର ରିଜଲ୍ଟ ଏବେ 2-3 ଦିନ ପରେ ଏ ଯେଉଁ ଏରିଆରେ ସ୍ପ୍ରେ ହେଉଛି ସେ ଏରିଆର ଲୋକମାନଙ୍କ ସାଙ୍ଗେ ପୁଣି ଆମେ ଫିଡ଼ବ୍ୟାକ୍ ନେବୁ, ହ୍ୱାଟ୍ ଇଜ୍ ଦ ଇଫେକ୍ଟ, ତାହାର କିଛି ଆସର ଦେଖିବା ମିଳୁଛି କି, ଆଉ ବେସ୍ ଅନ୍ ଦ୍ୟାଟ୍ ରିଜଲ୍ଟ ଦେନ୍ ୱିଲ୍ ଗୋ ଆହେଡ୍। ସାର୍ ଫ୍ୟାକ୍ଟ ଫାଇଣ୍ଡିଂ କରାଗଲାଣି, କାହିଁକି ଏଥରକ ଏତେ ମଶା ବଢ଼ିଗଲେ? ନାଇଁ ଦେଖନ୍ତୁ, ମାନେ ଏକ ରେଗୁଲାର ଆମର ଫଗିଂ ତ ଚାଲିଛି, ବଟ୍ ଆମକୁ ଆହୁରି ଅଧିକ ସଂଖ୍ୟା ମାନେ ଆମେ ଆଗରୁ 6 ଟିମ୍ ଥିଲା ଏବେ ଆମେ 10ଟା ଟିମ୍ କରିଛୁ। ୟା ସହିତ ଏକ ମାସ୍ କ୍ଲିନିଂ ମଧ୍ୟ ଏ ଯେଉଁ କନଜରଭେନ୍ସି ଲେନ୍ ମଝିରେ ବର୍ଷା ଦିନରେ ଆମେ ତାକୁ କ୍ଲିନ୍ କରିପାରିଲୁ ନ, ଏବେ ଏବେ ତାହାର କ୍ଲିନ୍ ଅପ୍ ବି ଚାଲିଛି, ବୁଶ୍ କଟିଂ ବି ଏବେ ଆମେ ରେଗୁଲାର କରିଛୁ। ତ ମଝିରେ ଯେଉଁ ଏକ ବର୍ଷା ଯୋଗୁଁ ଏ ଯେଉଁ ଆପଣ ଲାଷ୍ଟ ମନ୍ଥରେ ଆମେ ଦେଖିଲେ କି ଏକ ବେ ମୌସମ ବର୍ଷା ହେଉଥିଲା, ତ ମେ ବି ତାହାର ଇଫେକ୍ଟ ଥିବ, ବଟ୍ ଏବେ ଆମର 3-4 ଷ୍ଟ୍ରାଟେଜି ଅଛି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଫାର୍ଷ୍ଟ ତ ଆମର ଫଗିଂ ଟିମ୍ ବଢ଼ାଇଛୁ ଆମେ, ସେକେଣ୍ଡ ଆମର ଅଏଲ ଯେଉଁ ଡ୍ରେନ୍ ଭିତରେ ଆମେ ଅଏଲ ପକାଇଛୁ ସେ କାମ, ଥର୍ଡ ଆମର ଏବେ ଏ ଡ୍ରୋନ୍ର ଆମେ ଇଏ କରିଛୁ, ଆଣ୍ଡ ଦେନ୍ ମାସ୍କ କ୍ଲିନିକ କନଜରଭେନ୍ସି ଲେମ୍ ଏବଂ ବୁଶ୍ କଟିଂକୁ ନେଇକି ଆମେ କାମ କରିଛୁ। ଥ୍ୟାଙ୍କ ୟୁ ଭେରି ମଚ୍। ନିହାତି ଭାବରେ ଆମେ ଯେଭଳି ଭାବରେ କମିଶନରଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ଆପଣମାନେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଠି ନା କେଉଁଠି 2ଟି କ୍ୟାମେରା ରହିଛି, ଗୋଟେ କ୍ୟାମେରା ଯିଏକି ଡ୍ରେନ୍ ଗୁଡ଼ିକ ଯେଉଁଠି ଅଛି ତା'ର ଭିଜୁଆଲ୍ ନେବ, ଅନ୍ୟପଟେ ଆଉ କିଛି ଯେଉଁ ରହିଛି ସେଠି 10 ଲିଟରର କେମିକାଲ ରହିଛି, ଯେଉଁ ଲିଟର କେମିକାଲ ଗୁଡ଼ିକ ବିଭିନ୍ନ ଡ୍ରେନ୍ରେ ସ୍ପ୍ରେ କରାଯିବ ଆପଣ ବର୍ତ୍ତମାନ ଭିଜୁଆଲ୍ ମଧ୍ୟ ଦେଖିପାରୁଥିବେ। ଏହାପରେ ବିଭିନ୍ନ ସ୍ଥାନ ଯେଭଳି ଭାବରେ ବିଏମ୍ସି କମିଶନର କହୁଥିଲେ, ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଯେଉଁ ଡ୍ରୋନ୍ ରହିଛି ତାକୁ ସାମିଲ କରାଯାଇଛି ପୁରା ରାଜଧାନୀ ବାସିନ୍ଦାଙ୍କ ପାଇଁ, କିଭଳି ଭାବରେ ଡ୍ରେନ୍ରେ ଡ୍ରୋନ୍ ମାଧ୍ୟମରେ ଛିଞ୍ଚନ କରାଯାଇପାରିବ କେମିକାଲ, ଏବଂ ପରବର୍ତ୍ତୀ ସମୟରେ ଆମେ କହିବା କି ପରବର୍ତ୍ତୀ ସମୟରେ ଯଦି ଏହାର ଇଫେକ୍ଟ ଦେଖୁଛନ୍ତି ଦେନ୍ ୟା ପରେ ଯେଭଳି ଭାବରେ ବିଏମ୍ସି କମିଶନର କହୁଥିଲେ ପରବର୍ତ୍ତୀ ସମୟରେ ଆଉ ମଧ୍ୟ ଡ୍ରୋନ୍ ଏଥିରେ ସାମିଲ କରାଯାଇପାରିବ।
आपण जेभळी भर गोटे पटे आमे देखिचे ड्राय डे कथा अन्य पटे देखिचे बीएमसी तरफ गोटे स्वतंत्र पदक्षेप निया जायछ जहा कि आज ठारु आरंभ होइछ एटा आगामी दिन रे केते कार्यकारी होछ ता उपरे समस्तक नजर रहबो। भुवनेश्वर रो वीडियो जर्नलिस्ट हेमंत सेठी को सह चिन्मय सांग को रिपोर्ट अर्गस न्यूज़।